ଏଟା ପୁରା ପୂର୍ଣ୍ଣି ପୁରାପୁରି ଏଟା ସତ ଘଟଣା। ଏଟା କ'ଣ ପାଇଁ ନା, ଯଦି ଅରୁଣ ସାହୁ ମହୋଦୟ ଅଛନ୍ତି, କ୍ଷମତାରେ ଅଛନ୍ତି, ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ଲୋକ ତାଙ୍କୁ ଜିତେଇଛନ୍ତି, ଆଉ ସେ କ୍ଷମତାରେ ଅଛନ୍ତି, ତାହେଲେ ଏଟା ନିହାତି ସେ ସେଥିରେ ହସ୍ତକ୍ଷେପ କରିବା ଦରକାର। କିନ୍ତୁ ଯେହେତୁ ବାବୁଲି ନାୟକ ତାଙ୍କ ସ୍ତ୍ରୀ, ବାବୁଲି ନାୟକ ସ୍ତ୍ରୀ ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଅଛନ୍ତି, ଆଉ ସିଏ ଧରମ ଭଉଣୀ କରିଛନ୍ତି ତାଙ୍କୁ, ସେଇଥିପାଇଁ ସିଏ ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଛନ୍ତି। ନହେଲେ ନାଇଁ, ଯଦି ସିଏ ତାଙ୍କର ଇଚ୍ଛା ପ୍ରକଟ କରିଥାନ୍ତେ, ତାହେଲେ କେବେଠୁ ଏ କେସ୍ ସଲ୍ଭ ହେଇ ସାରନ୍ତାଣି, ନିଶ୍ଚୟ ଏଟା କରିପାରିଥାନ୍ତେ। ମୁଁ ସେଇଥିପାଇଁ କହୁଛି ଯେ ନୟାଗଡ଼ ଲୋକ ତାଙ୍କୁ ଜିତେଇଛନ୍ତି, ସିଏ ଖାଲି ଧରମ ଭଉଣୀ କଥା ନ ଚିନ୍ତା କରି ପ୍ରତ୍ୟେକ ନୟାଗଡ଼ ଛୁଆ, ନୟାଗଡ଼ର ବାସୀ ହେଲେ ତାଙ୍କ ଛୁଆ ବୋଲି ସେ ଭାବିବା କଥା, ତାଙ୍କ ପିଲାମାନେ ବୋଲି ସେ ଭାବିବା କଥା, କିନ୍ତୁ ସିଏ ସେପଟ ନ ଚିନ୍ତା କରିକି ଜଣଙ୍କ ପାଇଁ ତାଙ୍କର ଭଲ ପାଇବାଟା, ତାଙ୍କର କ୍ଷମତାଟା ଦେଖାଉଛନ୍ତି।